ଆଜ୍ଞା କଂଗ୍ରେସ ଝାରସୁଗୁଡ଼ାରେ 4,500 ଭୋଟ ବି ପାଇଲାନି, ଏଇଟା କ'ଣ ଗୋଷ୍ଠୀ କନ୍ଦଳ ପାଇଁ? ସଂଗଠନ ଦୁର୍ବଳ, ନେତୃତ୍ୱ ଦୁର୍ବଳ, ଆତ୍ମଚିନ୍ତନର ଏତାର ଆବଶ୍ୟକତା ଅଛି। ଏବଂ ଗୋଷ୍ଠୀ କନ୍ଦଳ ବାହାରିଗଲା 2 ଦିନ ଆଗରୁ, ସେଇଥିପାଇଁ ଲୋକେ ଆଉ ଭୋଟ ଦେଲେନି। ଏଭଳିଆ ଭାଷାକୁ ମୁଁ ଗ୍ରହଣ କରିପାରୁନି। 2024 କଥା ତ 2024 ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ତ ମୁଁ କହୁଛି ଝାରସୁଗୁଡ଼ାର ଯାହା ମିଳିଛି ଭୋଟ ସେଥିରେ ମୁଁ ମର୍ମାହତ ଦୁଃଖିତ। ଏବଂ ଆବଶ୍ୟକତା ଅଛି ତର୍ଜମା କରିବା ପାଇଁ, କଂଗ୍ରେସରେ ତର୍ଜମା କେବେ ହେଉନାହିଁ। ଆତ୍ମଚିନ୍ତନର ଆବଶ୍ୟକତା ଅଛି, କେଉଁଠି ଭୁଲ ରହିଲା ତାକୁ ଖୋଜି ବାହାର କରିବାର ଅଛି। ଯଦି ତାହା କରା ନଯାଏ କଂଗ୍ରେସର ଭବିଷ୍ୟତ ନିଶ୍ଚିତ ଭାବରେ ଅନ୍ଧକାର। ଆଜ୍ଞା କଂଗ୍ରେସ ଝାରସୁଗୁଡ଼ାରେ 4,500 ଭୋଟ ବି ପାଇଲାନି, ଏଇଟା କ'ଣ ଗୋଷ୍ଠୀ କନ୍ଦଳ ପାଇଁ? ସଂଗଠନ ଦୁର୍ବଳ, ନେତୃତ୍ୱ ଦୁର୍ବଳ, ଆତ୍ମଚିନ୍ତନର ଏତାର ଆବଶ୍ୟକତା ଅଛି। ଏବଂ ଗୋଷ୍ଠୀ କନ୍ଦଳ ବାହାରିଗଲା 2 ଦିନ ଆଗରୁ, ସେଇଥିପାଇଁ ଲୋକେ ଆଉ ଭୋଟ ଦେଲେନି। ଏଭଳିଆ ଭାଷାକୁ ମୁଁ ଗ୍ରହଣ କରିପାରୁନି। 2024 କଥା ତ 2024 ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ତ ମୁଁ କହୁଛି ଝାରସୁଗୁଡ଼ାର ଯାହା ମିଳିଛି ଭୋଟ ସେଥିରେ ମୁଁ ମର୍ମାହତ ଦୁଃଖିତ। ଏବଂ ଆବଶ୍ୟକତା ଅଛି ତର୍ଜମା କରିବା ପାଇଁ, କଂଗ୍ରେସରେ ତର୍ଜମା କେବେ ହେଉନାହିଁ। ଆତ୍ମଚିନ୍ତନର ଆବଶ୍ୟକତା ଅଛି, କେଉଁଠି ଭୁଲ ରହିଲା ତାକୁ ଖୋଜି ବାହାର କରିବାର ଅଛି। ଯଦି ତାହା କରା ନଯାଏ କଂଗ୍ରେସର ଭବିଷ୍ୟତ ନିଶ୍ଚିତ ଭାବରେ ଅନ୍ଧକାର।